ହଜିଗଲା ମାନବିକତା। ଶବକୁ କାନ୍ଦିବା ପାଇଁ ଆସିଲେନି କେହି। ସାଇକେଲରେ ବାନ୍ଧି ଶବକୁ ନେଲେ ଶ୍ମଶାନ। ଏପରି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରେ। ଗତକାଲି ରାତି 11ଟା ମଧ୍ୟରେ ସୁବାସ ଦରୁଆଙ୍କ ମୃତ୍ୟୁ ହୋଇଥିଲା। ସେ ଆଜକୁ ଦୀର୍ଘ ବର୍ଷ ହେବ କୁଷ୍ଠ ଓ ଶୃଙ୍ଗା ରୋଗରେ ଆକ୍ରାନ୍ତ ଥିଲେ। ଫଳରେ ତାଙ୍କ ମୃତ୍ୟୁ ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘୃଣା କରିବା ସହ କେହି ପାଖକୁ ପାଦ ମାଡ଼ିନଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିଥିଲେ ମଧ୍ୟ କେହି ବନ୍ଧୁବାନ୍ଧବଙ୍କ ଦେଖା ମିଳିନଥିଲା। ଫଳରେ ତାଙ୍କ ବଡ଼ ବାପା ଓ ଦୁଇ ପୁଅ ଏକ ସାଇକେଲରେ ବାଉଁଶ ବାନ୍ଧି ଶବକୁ ଦୀର୍ଘ 1 କିଲୋମିଟର ସତ୍କାର ପାଇଁ ନେଇଥିଲେ। ଶବ ପହଞ୍ଚିବା ପରେ କେବଳ 2 ଜଣ ଆତ୍ମୀୟ ପହଞ୍ଚି ଶବ ସତ୍କାର କରିବାରେ ସହଯୋଗ କରିଥିଲେ। ମୃତ ସୁବାସ ଦରୁଆଙ୍କ 2 ପୁଅ ଓ ଗୋଟିଏ ଝିଅ ଥିବାବେଳେ ଆଜକୁ ଗୋଟିଏ ବର୍ଷ ହେବ ସ୍ତ୍ରୀ ଘର ଛାଡ଼ି ଚାଲିଯାଇଥିଲା। ଫଳରେ 3 ପୁଅ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ଯେଉଁଭଳି ଭାବେ ଜଣେ ମୃତ ବ୍ୟକ୍ତିଙ୍କ ଶବକୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘୃଣା କରି ଅସମ୍ମାନ କରାଗଲା, ତାହା ମାନବ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ। मोर भाई सबको मोर बड़ भाई सुभाष भाई से मरीगला। दीर्घ बेस 3 वर्ष प्राय था से रोग था सुगर रोग पूरा टाटे सब घुरा करके आम भाई बेटा नहीं कि आम क्या बंधु किए भी नहीं आसला दी बाप आनलु आम साइकेल बांधलु आगे बस गाड़ी आनलु।